ଯିଏ ଯାହା ମାନସିକ କରିଥାନ୍ତି ହଁ, ଆଗରୁ ଆମେ ବହୁବାର ଆସିଛୁ। ଆମ ସ୍କୁଲର ଏଠି ମାନସିକ ଭୋଜି ପ୍ରତିବର୍ଷ ହୁଏ, ପିଲାଙ୍କର ବାର୍ଷିକ ପରୀକ୍ଷା ବର୍ଷ ମଧ୍ୟ ପୁରୀ ଜିଲ୍ଲାରେ ପଡ଼ୁଛି। ଏ ପ୍ଲେସ୍ଟିରେ ଏକ ଐତିହାସିକ ପୌରାଣିକ କିମ୍ବଦନ୍ତୀ ଅଛି। ଏ ଜାଗାଟିକୁ ବାରମାଣ ଗୋରଡ଼ା କୁହାଯାଏ। ପୁରୀ ଶାସନ ବ୍ରାହ୍ମଣ କୋଠ ଏରିଆ, ଏଠି ପ୍ରସିଦ୍ଧ ଠାକୁରାଣୀ ମା ଯୋଗମାୟା, ସେ ବହୁ କାଳରୁ ଏଠି ବିଦ୍ୟମାନ ଅଛନ୍ତି। ଆଜ୍ଞା, ଯିଏ ଯାହା ମାନସିକ ବି କରିକି ଯାଆନ୍ତି ତାଙ୍କର ମାନସିକ ପୂରଣ ହୁଏ। ପୂରଣ ହେବା ପରେ ଆସିକିରି ସେ ଭୋଜି ଉତ୍ସବ କରନ୍ତି ଏବଂ ମା ଅତି ଇଏ ଦୟାଳୁ, ତାଙ୍କ ପାଇଁ ପୂଜା ବିଧିର ଇଏ ବିଧି ବ୍ୟବସ୍ଥା କିଛି ଆବଶ୍ୟକ ନାହିଁ। ଯିଏ ଯେଉଁ ପ୍ରକାରେ ତାଙ୍କୁ ସମର୍ପଣ କଲା ସେ ତାକୁ ପ୍ରାପ୍ତି ହୁଅନ୍ତି ଏବଂ ସନ୍ତୁଷ୍ଟ ହୋଇକିରି ବରଦାନ କରିଥାନ୍ତି ମାଆଙ୍କର ଅଭୟ ଇଏ ବରଦାନ ପାଇଁ। ଯିଏ ଯାହା ମାନସିକ କରିଥାନ୍ତି ଅତି ସହଜରେ ସେମାନେ ପ୍ରାପ୍ତି ହୋଇଥାନ୍ତି। ଯାହାହେଲେ ଦୁଇ ତିନି ପୁରୁଷ ଧରିକିରି ଏ ମନ୍ଦିର ଅଛି। ଧାରିକ